ନେଉଳ ବରକୋଳି ଖାଉଥାଏ। ଖାଉ ଖାଉ କହୁଥାଏ, ଆଃ କେହି ଦେଖୁନାହାନ୍ତି ତ, ଲୁଚେଇ ଲୁଚେଇ ଆଜି ସବୁ ଖାଇଦେବି। ବରକୋଳି ଖାଇବା ସମୟରେ ସେଇ ସମୟରେ ଚିଣ୍ଟୁ ଆସିଥିଲା। ଚିଣ୍ଟୁ ଚାଲି ଚାଲି ଆସି ନେଉଳକୁ ପଚାରିଲା, ହଇରେ ନେଉଳ, କଣ ଲୁଚି ଲୁଚି ଖାଉଛୁ କିରେ? ଦେଖି ଦେଖି। ନେଉଳ କହିଲା, ହଁ ତୁ ଖାଇବୁ କି? ଆରେ ହଁ ଦଉନୁ, ଦେଲେ ତ ଖାଇବି ନା। ନେଉଳ କହିଲା, ହଁ ଦେବି ଯେ ଗୋଟେ ସର୍ତ୍ତରେ। ତୁ ଯଦି କାହାକି ନ ଦେଖିକି ଖାଇବୁ ତାହେଲେ ଦେବି, ନହେଲେ ସୁଧୁ ଦେବି ନାହିଁ। ହଉ ଠିକ ଅଛି, ଦେ, ମୁଁ କାହାକି ଦେଖେଇବେନି। ନେଉଳ ଚିଣ୍ଟୁକୁ ବରକୋଳି ଦେଲା। ଦୁଇ ଜଣ ସାଙ୍ଗ ହୋଇ ବରକୋଳି ଖାଇଲେ। ଦୁଇ ଜଣ ବରକୋଳି ଖାଇବା ସମୟରେ ବିଶୁ ଆଉ ଚନ୍ଦୁ ପହଞ୍ଚିଗଲେ। ବିଶୁ କହିଲା, ଆରେ ନେଉଳ ଚିଣ୍ଟୁ, ତମେ ଦୁଇ ଜଣ କଣ ଖାଉଛ କିରେ? ଆଉ ହସୁଛ, କଣ ଗୋଟେ ଖାଇଛ ବୋଧେ? ଓହୋ, ହସ ଲୁଡୁ ଖାଇଛ ବୋଧେ? ନେଉଳ କହିଲା, ନା ତ କିଛି ନାହିଁ, ଆମେ ଏମିତି ହସୁଥିଲୁ। ନା କଣ ଚିଣ୍ଟୁ? ନେଉଳ, କାହିଁକି ମିଛ କଥା କହିଛୁ କହିଲୁ? ଏ ବିଶୁ ଆଗରେ ପୁଣି ମିଛ ଯଦି ନ ଦବୁ ମନା କରିବୁ। କାହିଁକି ମିଛ କଥା କହିଛୁ କହିଲୁ? ଚିଣ୍ଟୁ କହିଲା, ଆରେ ନେଉଳ, ଦଉନୁ ଦିଟା କୋଳି, ବିଶୁ ଚନ୍ଦୁ ତ ଆମ ସାଙ୍ଗ ନା। ଚନ୍ଦୁ କହିଲା, ହଁ ନେଉଳ ଦେ, ଆମେ ତ ଭଲ ସାଙ୍ଗ ନା। ନେଉଳ ରାଗି ଯାଇ କହିଲା, ଏ ଚିଣ୍ଟୁ, ତତେ ମୁଁ ପରା ମନା କରିଥିଲି, ତୁ ସମସ୍ତଙ୍କୁ କହିଦେଲୁ। ହେ। ବିଶୁ କହିଲା, ହେ, ଦେ କୋଳି, ବେଶୀ ଗୋଟେ ଗପୁଛି। ଚନ୍ଦୁ କହିଲା, ହରେ ପୁଅ, କୋଳି ଗୋଟେ ନ ଦେ। ହଉ ରହ, ପାଠ ଯେତେବେଳେ କହିବୁ ସେତେବେଳେ କଥାବାର୍ତ୍ତା ତୋର ମୋର। ଏ ହଉ, ତୁ ପାଠ ନ ଦେଖା, ତୁ ତ ଯୋଉ ପାଠ ପଢିକି ଲେଉଟି ପକଉଛୁ ନା, ସେଇଟା ମୁଁ ଆଉ ଜାଣିନି ଆଉ। ଚିଣ୍ଟୁ ବରକୋଳି ବିଶୁ ଚନ୍ଦୁକୁ ଦେଲା। ନେଉଳ କହିଲା, ଇରେ ବାଞ୍ଛା, ତୁ ତାଙ୍କୁ କାହିଁ କୋଳି ଦେଲୁ? ସବୁ ବେକାର କରିଦେଲା। ପୁଣି ସେଇ ସମୟରେ ବି ପୂଜା ଆଉ ପିଙ୍କି ଚାଲି ଆସିଲେ। ପୂଜା କହିଲା, ଆରେ ବିଶୁ ଚନ୍ଦୁ, କଣ ଖାଉଛ କିରେ? ଯାହା ଖାଇଲୁ, ତୋର କଣ ଅଛି? ତୁ ଖାଲି ପାଟି କରିନେଇକି ବସିଛୁ ଆଉ। କିଏ କଣ ଖାଇଲା, ଖାଲି ମାଗିକି ଖାଇବୁ ଆଉ, ମାଗଣ ଖାଇ କୋଟିକାର। ପିଙ୍କି କହିଲା, ଏଇ ତୋର ତ ଭାରି ସାହସ, ତୁ ପୂଜାକୁ କହିବୁ ମାଗି ଖାଇ। ଆଲୋ ଏଇ, ତୁ କିଏ କନି ଚାଲି ଆସିଲା ପୂଜା ନାଁର ଓକିଲାତି କରିବା ପାଇଁ। ପିଙ୍କି କହିଲା, ମୁଁ ତ ବିଶୁ କହୁଛି, ତତେ କଣ ମୁଁ ମାଗିଥିଲି? ଗୋଟେ ପଟୁ କହିଲେ ଆଉ ଗୋଟେ ପଟୁ ଦେଖାଯାଉଛି, ବେଶୀ କଥା କହୁଛି। ନଟିଆ କହିଲା, ଆରେ କଣ ହେଲା, ଏତେ ପାଟି କରୁଛ? ଗେଣ୍ଡୁ କହିଲା, ଏମାନେ କଣ ଖାଉଛନ୍ତି ତ, ପୂଜା ପିଙ୍କିକି ଦଉନାହାନ୍ତି। ନଟିଆ କହିଲା, ହଉ ପୂଜା, ତୁ ବ୍ୟସ୍ତ ହନା, ମୁଁ ତ କାଲି ପାଇଁ ନେଇ ଆସିବି। ବିଶୁ କହିଲା, ନାଇଁ ପୂଜା, ମୁଁ କାଲି ତୋ ପାଇଁ ବରକୋଳି ନେଇ ଆସିବି। ତୁ କଣ ପାଇଁ କୋଳି ଆଣିବୁ? ମୁଁ ପୂଜା ପାଇଁ କୋଳି ଆଣିବି, ବୁଝିଲୁ?